ଆମର 17th ଲୋକସଭା ର କାର୍ଯ୍ୟକାଳ ପ୍ରାୟ ସରିଯାଇଛି। 17th ଲୋକସଭାରେ ସାଂସଦ ଭାବରେ ବିଜୁ ଜନତା ଦଳର ପ୍ରତିନିଧି ଭାବେ ମୋର ବିଶ୍ୱାସ ଯେ ମୁଁ ଠିକ୍ ଢଙ୍ଗରେ ଦଳର ପ୍ରତିନିଧିତ୍ୱ ପାର୍ଲାମେଣ୍ଟରେ କରିଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେତେ ପ୍ରକାରର କାର୍ଯ୍ୟରେ ମୁଁ ସାମିଲ ହୋଇପାରିବି ସେଥିରେ କରିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ଘୋଷଣା ହୋଇଗଲାଣି 18th ଲୋକସଭା ପାଇଁ ସେତେବେଳେ ମୁଁ ବିଜୁ ଜନତା ଦଳ ଠାରୁ ନିଜକୁ ଦୂରେଇ ନେଉଛି। ପ୍ରଶ୍ନ ହେଉଛି କାହିଁକି, ତାର ଗୋଟିଏ ସଂକ୍ଷିପ୍ତ ଉତ୍ତର ହେଲା ବିଜୁ ଜନତା ଦଳରେ ସଂଶୋଧନ ଆଣିବା ପାଇଁ, କାରଣ ବହୁତ ପରିବର୍ତ୍ତନ ଦଳରେ ହୋଇଯାଇଛି। ଯେଉଁ ଦଳ ତିଆରି ହୋଇଥିଲା ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ, ସେଲ୍ଫ ଆଗ୍ରାଣ୍ଡାଇଜମେଣ୍ଟ ବୋଲି ଯାହା କୁହାଯାଏ, ବ୍ୟକ୍ତିଗତ ସମ୍ପତ୍ତି ଆହରଣ ବିରୁଦ୍ଧରେ ଲଢ଼ିବା ପାଇଁ, ଯାହା 90 ଦଶକରେ କି 80 ଦଶକରେ ବହୁ ପରିମାଣରେ ହୋଇଥିଲା ହେଉଥିଲା ଆମ ରାଜ୍ୟରେ, ସେଥିପାଇଁ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ସମର୍ଥନ ଦେଇଥିଲେ, ଅକୁଣ୍ଠ ଚିତ୍ତରେ ଦେଇଥିଲେ, ବାରମ୍ବାର ଦେଉଥିଲେ। କିନ୍ତୁ ବିଗତ କିଛି ବର୍ଷ ଭିତରେ ଯେଉଁଭଳି ଭାବରେ ଦଳର ସଞ୍ଚାଳନ ଏବଂ ପରିଚାଳନା ଚାଲିଲା, ତା'ର ସଂଶୋଧନ ଆଣିବା ପାଇଁ ବହୁବାର ମୁଁ କହିଛି ଏବଂ ଉଦ୍ୟମ କରିଛି, କିନ୍ତୁ ତା ସଫଳ ହେଲା ନାହିଁ। ଏବଂ ପୁନର୍ବାର ଯେତେବେଳେ ନିର୍ବାଚନ ଆସିବାକୁ ଯାଉଛି, ମୁଁ ଭାବୁଛି ଦଳଠାରୁ ଦୂରେଇ ଗଲେ ମୁଁ ଅଧିକ ପ୍ରଖର ଭାବରେ ସେ କାର୍ଯ୍ୟ କରିପାରିବି ଯେଉଁ କାର୍ଯ୍ୟକୁ ଚିନ୍ତା କରି 1997 ମସିହାରେ ବିଜୁ ଜନତା ଦଳ ତିଆରି ହୋଇଥିଲା। ସେହି ହେଉଛି ପ୍ରମୁଖ କାରଣ ଯେ ଯେତେବେଳେ ମୁଁ ଗୋଟିଏ ବନ୍ଧନରେ ରହିଯାଉଛି, ମୋର ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ମଧ୍ୟ ବାଧା ଦିଆଯାଉଛି, ଏବଂ ଯଦି ବି କିଛି କହିଲି ତାକୁ କଦର୍ଥ କରି ସମାଲୋଚନା କରାଯାଉଛି, ଭଲ ହେବ ଯଦି ମୁଁ ତହିଁରୁ ଦୂରେଇ ଯାଏ। ସେହି ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ ବିଜୁ ଜନତା ଦଳରୁ ମୁଁ ଆଜି ଇସ୍ତଫା ଦେଇଛି। ତେଣୁ କେହି କହିବେ ନାହିଁ ଯେ ସେ ଦଳରେ ଥାଇକି ଏଭଳି ଭାବରେ ଗଲେ। ବର୍ତ୍ତମାନ ଯେତିକି କାର୍ଯ୍ୟ କରିବା କଥା ଆପଣମାନେ ଲକ୍ଷ୍ୟ କରିଥିବେ, ବିଗତ ପ୍ରାୟ 2 ବର୍ଷ କି 2.5 ବର୍ଷ ହୋଇଯିବ, ମୁଁ କୌଣସି ବିଷୟରେ ଆଉ ମତ ପ୍ରକାଶ କଲୁନି। ତାର ଏକମାତ୍ର ଉଦ୍ଦେଶ୍ୟ ଆଜି ବି କହୁଛି ଯେ କହିକି ଯେଉଁମାନଙ୍କ ଆଗରେ କହିବି ବା ତାଙ୍କର ବ୍ୟବହାର ବା ଆଚରଣର ସଂଶୋଧନ ପାଇଁ ଚେଷ୍ଟା କରୁଥିଲି, ମୁଁ ବିଫଳ ହେଲି। ଏବଂ ସେହି ହେଉଛି ଗୋଟିଏ ପ୍ରମୁଖ କାରଣ ଯେ ଏ ଦଳରେ ରହିବାର ଆବଶ୍ୟକତା ନାହିଁ। ତା ସହିତ ଆଉ ଗୋଟିଏ କଥା କହିବି, ଧୈର୍ଯ୍ୟରେ ବି ଗୋଟିଏ ସୀମା ଥାଏ, ଏବଂ ଧୈର୍ଯ୍ୟଚ୍ୟୁତି ଯେତେବେଳେ ଘଟେ, ମୋର ବ୍ୟବହାର ବା ଆଚରଣ ଯେଭଳି ଆପଣମାନେ ଜାଣନ୍ତି, ତା ସୀମା ଅତିକ୍ରମ କରିଗଲା। ଏବଂ ସୀମା ଅତିକ୍ରମ କରିଯିବାର ଗୋଟିଏ ପ୍ରମୁଖ ଉଦାହରଣ ରାମାୟଣରେ ଆମେ ପାଇଛୁ। ଧର୍ମରେ ଯିଏ ଥାଏ, ରାବଣ ବିରୁଦ୍ଧରେ ଯିଏ ସଂଗ୍ରାମ କରିବା ପାଇଁ ପଣ କରିଥାଏ, ସେ ସାଗରକୁ ଯେତେ ଅନୁନୟ ବିନୟ କଲେ ବି ତା ପାଇଁ ବାଟ ଛାଡ଼ିଲେ ନେବେ, ଯାହାଫଳରେ ନିଜେ ପ୍ରଭୁ ଶ୍ରୀରାମ ଧନୁ ଉଠାଇଥିଲେ, ସାଗରକୁ ଶୁଖେଇ ଦେବା ପାଇଁ ଧମକ ଦେଇଥିଲେ। ତାଙ୍କ ପାଖରେ ବିପୁଳ ଶକ୍ତିଶାଳୀ ହନୁମାନ ମଧ୍ୟ ଥିଲେ, ଯିଏ
ଚିଠି ମୁଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛି। ଏ 4ଟା ବେଳେ ପଠାଇଲେ ସେଥିରେ ଉଲ୍ଲେଖ କରିଛି, ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ଇସ୍ତଫା ପ୍ରଦାନ କରୁଛି। ଏହି ପତ୍ର ଜରିଆରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଏହାକୁ ତୁରନ୍ତ ଗ୍ରହଣ କରିନେବାକୁ ଅନୁରୋଧ।